ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ମଇଦାନରେ ସମସ୍ତେ ବର୍ତ୍ତମାନ ଜୋରଦାର କରିଛନ୍ତି ସେମାନେ ପ୍ରଚାର ଅଭିଯାନକୁ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ ଯେଉଁଠିକି ଯେଉଁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଛନ୍ତି ଏବଂ ସବୁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କ ସହ ଆଜି ବିଜେପିର କିଛି କର୍ମୀ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏଭଳି ପ୍ରକ୍ରିୟା ମଧ୍ୟ ଚାଲିଛି, ତା ସହ ଯେଉଁ ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି। ଏ ନେଇକି ଆମେ ଆଲୋଚନା କରି ଆମ ସହିତ ଅଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସାର୍ କ'ଣ କହିବେ? ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ତାକୁ ଜୋରଦାର କରାଯାଇଛି, ତା ସହ ଅନ୍ୟ ଦଳରୁ ଲୋକ ଆପଣ ଭୋଟ ସପକ୍ଷରେ ନେବା ପାଇଁ ମଧ୍ୟ ଜୋରଦାର ପ୍ରୟାସ ଚାଲିଛି। ଦେଖନ୍ତୁ, ଇଏ ଏକ ମହାସ୍ରୋତ ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତି ଏବଂ ବିଜୁ ଜନତା ଦଳକୁ ଭଲ ପାଇ ସ୍ୱତଃପ୍ରବୃତ୍ତ ଭାବେ ପାତ୍ରପଡ଼ାଠାରେ ଆମର ଚେୟାରମ୍ୟାନ୍ ମହୋଦୟ, ସରପଞ୍ଚ ମହୋଦୟ, ଆମର ପଞ୍ଚାୟତର ବିଜୁ ଜନତା ଦଳ ସଭାପତି, ଏଠି ଆମର ପାଟଣାଗରର ବିଧାୟକ ସରୋଜ ବାବୁ, ସମସ୍ତଙ୍କ ସହିତ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଆସି ଯୋଗଦାନ କଲେ ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତମ କରୁଛୁ। ଇଏ ଦଳ ଏକ ଶାନ୍ତିପ୍ରିୟ ଦଳ ଏବଂ ଉନ୍ନୟନରେ ବିଶ୍ୱାସ କରେ। ଯେଉଁ ଭଳି ଯେଉଁଭଳି ଭାବେ ପୂର୍ବରୁ ଥିଲା, ଯେଉଁ କି ଯେଉଁ ଅସନ୍ତୋଷ ଥିଲା, ଏ ନେଇକି ବାରମ୍ବାର ଯେଉଁ ପ୍ରତାପ ଜେନାଙ୍କଠାରୁ ଆରମ୍ଭ କରି ସମସ୍ତେ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଉଛନ୍ତି, ଯେଉଁ ଅସନ୍ତୋଷ ରହିଥିଲା ତା ମଧ୍ୟ ହୋଇଛି। ପ୍ରଚାର ଏସବୁ କେତେ ଦୂର ସାର୍ ସହାୟକ ହେଉଛି, କେତେ ସମର୍ଥକ ମିଳୁଛି ଯେ ମିଳୁନି? ଆପଣ ନିର୍ବାଚନ ପରେ ମୁଁ ଯାହା କହି ଆସିଛି, ଏଠି ବିଜେଡ଼ି ସ୍ୱରୂପ କୁମାର ଦାସ ବିପୁଳ ଭୋଟରେ ବିଜୟ ହେବେ। ସାର୍ ଆଉ ଗୋଟେ କଥା ଦେଖିବେ, ଯେଉଁ ଗତକାଲି ଏକ ଭିଡ଼ିଓ ଆପଣଙ୍କର ମଧ୍ୟ ଭାଇରାଲ୍ ହେଉଛି, ଯେ କି ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ଆପଣ ଲୋକମାନଙ୍କୁ ଏଭଳି ଲୋଭନୀୟ ଅଫର୍ ଦେବା ବା ନିଜେ ସେ କଥା କଥା ବୁଝେଇବା, ଫୋନ୍ ନମ୍ବର ଦେବା, ଏ କେତେ ଦୂର ଠିକ୍ ଭାବୁଛି? ଫୋନ୍ ନମ୍ବର ପବ୍ଲିକ୍ ଡୋମେନ୍ରେ ଇଣ୍ଟରନେଟ୍ରେ ସବୁଆଡ଼େ ମୋର ଫୋନ୍ ନମ୍ବର ଅଛି। ଫୋନ୍ ନମ୍ବର କିଛି ବଡ଼ କଥା ନୁହେଁ, ଜନସାଧାରଣଙ୍କ ସେବା ପାଇଁ ନିର୍ବାଚନ ହେଉ କିମ୍ବା ନିର୍ବାଚନ ନଥାଉ, ସୁହୃଦୟରେ ସେବା କରିବା ପାଇଁ ଆମେ ସବୁ ସ୍ତରରେ ଚେଷ୍ଟା ଜାରି ରଖିଥାଉ। ଆଦର୍ଶ ଆଚରଣ ବିଧି ଲାଗୁ ରହିଛି, ଏଭଳି କାର୍ଯ୍ୟ କରିବା ଦେଖୁଛନ୍ତି, ଯେଉଁଭଳି ଭାବେ ଯେଉଁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଠାରୁ ଆମେ ଦେଖୁଥିଲୁ, ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ମିଶୁଛନ୍ତି, ଆଉ ମଧ୍ୟ ଯେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରଚାର କାର୍ଯ୍ୟକ୍ରମ କେମିତି ଚାଲିଛି, ଲୋକମାନଙ୍କୁ କ'ଣ କ'ଣ ସବୁ ଏଜେଣ୍ଡା ଯାଉଛନ୍ତି? ମୋତେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଗେଇଛନ୍ତି, ସେ ବିକାଶ ଧାରାରେ ସାମିଲ ହେବା ପାଇଁ ଏମାନେ ଯେଉଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲେ, ସିଏ ତା କାର୍ଯ୍ୟଧାରାକୁ କେମିତି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ ହେବ, ସେଥିପାଇଁ ସେମାନଙ୍କର ପ୍ରୟାସ ଅଛି। ପ୍ରଯୁକ୍ତ ଆମେ ଦେଖୁଛୁ ବର୍ତ୍ତମାନ ଯେହେତୁ କୋଭିଡ୍ ଗାଇଡ୍ଲାଇନ୍ କଟକଣା ଅଛି, ଯେ ପ୍ରଚାର ଯେଉଁଭଳିଆ ଚାଲିବା କଥା ପୂର୍ବରୁ ଆମେ ଦେଖିଛୁ ନିର୍ବାଚନ ପ୍ରଚାର ଜୋରସୋରରେ ସେଭଳିଆ ହେଉନି, ଯେଉଁ ଟାର୍ଗେଟ୍ ଆପଣ ଲୋକମାନଙ୍କର ପହଞ୍ଚିବା କଥା, ସେଇଟା କେତେ ଅସୁବିଧା ହେଉଛି ସବୁ? କ'ଣ ଅସୁବିଧା? ତ ସ୍ୱାଭାବିକ, ଆମେ ଡିଷ୍ଟାନ୍ସ କରୁଛୁ, ତେବେ ବି ଚେଷ୍ଟା କରୁଛୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ସାମାଜିକ ଦୂରତା ରକ୍ଷା କରି କୋଭିଡ୍-19 ମାନେ ଚଳିବା ପାଇଁ ଚେଷ୍ଟା ଚଳେଇଛୁ। ତା ଭିତରେ ବି କେତେବେଳେ କେଇଟି ବି କିଏ କେଇଟି କରିଦେଉଛି କହି ହେଉନି, ଆମେ ଚେଷ୍ଟା କରୁଛୁ ଆମ ଭିତରେ ସାମାଜିକ ଦୂରତା ରକ୍ଷା କରି କାମ କରିବା ପାଇଁ, କୋଭିଡ୍ ନିୟମ ସରକାରଙ୍କ ନୀତି ନିୟମ ମାନେ ଆମେ ଚାଲୁଛୁ। ଦେଖୁଛନ୍ତି ଯେଉଁଭଳି ଭାବେ ଆମେ ନେଉଥିଲେ, ଯେ କି ଜ୍ୟୋତିପ୍ରକାଶ ପାଣିଗଠାରୁ ଆରମ୍ଭ କରି ସମସ୍ତେ ଯେ କି ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି, ତାହା ସହ ଯେଉଁ ଭୋଟ୍ ବିକ୍ଷୟ କରୁଛନ୍ତି ଏବଂ ବିକାଶର କଥା କହି ସେମାନେ ଭୋଟ୍ ଲୋକଙ୍କ ପାଖକୁ ଯାଉଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।